ଆଜି ଆମେ ବଖାଣିବୁ ଏମିତି ଏକ କଳା ରାତିର କାହାଣୀ ଯାହାର ଭୟାନକ ସ୍ମୃତି ଆଜି ବି ବିଷୟ ବ୍ଲକବାସୀଙ୍କୁ ଶୁଆଇ ଦେଉନାହିଁ। ଆଜିକୁ ଠିକ୍ ଗୋଟିଏ ବର୍ଷ ତଳର କଥା। ମାର୍ଚ୍ଚ 20, 2025 ପାଖାପାଖି ସନ୍ଧ୍ୟା 7ଟା। ସମସ୍ତେ ନିଜ ନିଜ ଘରେ ଥିଲେ। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ ଆଉ ତାପରେ ଆରମ୍ଭ ହେଲା ପ୍ରକୃତିର ତାଣ୍ଡବ। ପବନ, ବର୍ଷା ସହ କୁଆପଥର ମାଡ଼। ଖଡ଼ମ୍ବେଡ଼ା, ଯୋଡ଼ିଆ ଏବଂ ବିଷୟ ଗ୍ରାମ ପଞ୍ଚାୟତ ସମେତ ଆଖପାଖର ଶତାଧିକ ଗାଁ ଦେଖିଲା ଏହି ବିନାଶକାରୀ ରୂପ। ଆଖି ପିଛୁଡ଼ାକେ ଉଡ଼ିଗଲା ଗରିବର ଛାତ, ଗଛ ପଡ଼ି ଚୁରମାର ହୋଇଗଲା ଗାଡ଼ି ମଟର। ପ୍ରକୃତିର ଏହି କୋପରୁ ବର୍ତ୍ତି ପାରିନଥିଲେ ନିରୀହ ଗୃହପାଳିତ ପଶୁପକ୍ଷୀ। ଆଖି ସାମ୍ନାରେ ଚାଲିଗଲା ଅନେକ ଜୀବନ। ଅନେକ ଲୋକ ଆହତ ହୋଇ ଡାକ୍ତରଖାନାରେ ଯନ୍ତ୍ରଣାରେ ଛଟପଟ ହେଲେ। ଚାରିଆଡ଼େ କେବଳ ଶୁଭୁଥିଲା କାନ୍ଦ, ବୋବାଡ଼ି ଆଉ ହାହାକାର। ବିପତ୍ତିର ଖବର ପାଇ ତୁରନ୍ତ ଘଟଣାସ୍ଥଳକୁ ଧାଇଁ ଆସିଥିଲେ ନେତା, ମନ୍ତ୍ରୀ, ପ୍ରଶାସନ। ଲୋକଙ୍କ ଆଖିରୁ ଲୁହ ପୋଛିବା ସହ ତୁରନ୍ତ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବାର ଆଶ୍ୱାସନା ମଧ୍ୟ ମିଳିଲା। ଲୋକେ ଭାବିଲେ ବୋଧହୁଏ ଦୁଃଖର ଦିନ ସରିଯିବ, ହେଲେ ବାସ୍ତବତା ଥିଲା ସମ୍ପୂର୍ଣ୍ଣ ଭିନ୍ନ। ଦୁଃଖର ବିଷୟ, ଆଜି ଏହି ଘଟଣାକୁ ପୂରିବ ଠିକ୍ ଗୋଟିଏ ବର୍ଷ। କିନ୍ତୁ ଅନେକ କ୍ଷତିଗ୍ରସ୍ତ ପରିବାର ଏବେ ବି ସରକାରୀ ସହାୟତା ପାଇଁ ଚାତକ ପରି ଅନାଇ ବସିଛନ୍ତି। କାରଣ କ'ଣ ଜାଣିଛନ୍ତି? କାଗଜପତ୍ରର ଅଭାବ। ସଠିକ୍ ଦସ୍ତାବିଜ ନଥିବା ଦର୍ଶାଇ ଅନେକ ପ୍ରକୃତ ବିପନ୍ନଙ୍କୁ ସହାୟତାରୁ ବଞ୍ଚିତ କରାଯାଇଛି। ଯେଉଁମାନେ ଝଡ଼ରେ ନିଜସ୍ୱ ସର୍ବସ୍ୱ ହରାଇଲେ, ସେମାନେ ଏବେ ସରକାରୀ ନିୟମର କାଗଜ ଜାଲରେ ଛନ୍ଦି ହୋଇ ସଂଘର୍ଷ କରୁଛନ୍ତି। ବର୍ଷେ ବିତିଗଲା, କିନ୍ତୁ କ୍ଷତ ଶୁଖିନାହିଁ। ପ୍ରଶାସନ କେବଳ କାଗଜପତ୍ର ନ ଦେଖି ଏହି ମଣିଷମାନଙ୍କର କୋହକୁ ବୁଝିବା ଆଜି ସମୟର ସବୁଠାରୁ ବଡ଼ ଆବଶ୍ୟକତା। ବ୍ୟୁରୋ ରିପୋର୍ଟ, RK ମିଡ଼ିଆ।